ନମସ୍କାର। ମୁଁ ଆଜି କହିବାକୁ ଯାଉଛି ଯେ ଲୋକମାନଙ୍କର ଚିନ୍ତାଧାରା କେମିତି ମାନେ ସମୟ ସହିତ ଚେଞ୍ଜ ହୋଇଯାଏ। ଆଜି ଆମେ ଜାଣିବା ସେଇ ବିଷୟରେ। ମୁଁ କିଛି କାହାଣୀ ମାଧ୍ୟମରେ ଆପଣଙ୍କୁ କହିବାକୁ ଚାହୁଁଛି। ଥରେ ଦୁଇ ଜଣ ସାଙ୍ଗ ଛୋଟ ମାନେ ଗୋଟେ ଜାଗାରେ ଜନ୍ମ ହେଲେ, ଏକା ସମୟରେ, ଏକା ଏକା ଗାଁରେ। ସେ ଦୁଇ ଜଣ ସାଙ୍ଗ ବହୁତ ମାନେ ଖୁସି ଥିଲେ। ଛୋଟ ଯେତେବେଳେ ଥିଲେ, ଦୁଇ ଜଣ ଏକା ସାଙ୍ଗରେ ଖେଳୁଥିଲେ। ଯେତେବେଳେ ବଡ ହେଲେ, ସେମାନଙ୍କ ବଡ ହେଲେ ମାନେ ଚିନ୍ତାଧାରା ମାନେ ନିହାତି ଭାବେ ଚେଞ୍ଜ ହେଇଯିବ। ତେଣୁ ଗୋଟେ ସାଙ୍ଗ କଣ କଲା ନା, ଡେଲି ସବୁବେଳେ ମନ୍ଦିର ଯାଏ, ଅନ୍ୟମାନଙ୍କୁ ସାହାଯ୍ୟ କରେ, ପରୋପକାର କରେ, ମାନେ ବହୁତ କିଛି କରେ, ଭଲ କାମ କରେ। କିନ୍ତୁ ଆଉ ଜଣେ ସାଙ୍ଗ, ସେ ବହୁତ ଦୁଷ୍ଟ ଚରିତ୍ର ହେଇଗଲା। ମାନେ ଅନ୍ୟମାନଙ୍କ ଠାରୁ ସବୁ ଜିନିଷ ଛଡେଇ ନବା, କାହା ଘରୁ ଚୋରି କରିବା, କାହାକୁ ମାରିବା, କିଛି କାମ କରିବାନି, ମନ୍ଦିର ବିଲକୁଲ ବି ଯିବାନି, ଏମିତି ବହୁତ କିଛି କରେ। ତେଣୁ ଦୁଇ ଜଣଙ୍କର ମାନେ ଚିନ୍ତାଧାରା ବି ବଦଳିଗଲା। ଯୋଉ ସାଙ୍ଗ ସବୁବେଳେ ଖରାପ କାମ କରେ, ସିଏ ମାନେ ଚୋରି ଡକାୟତ କରି ବହୁତ ପଇସା ଅର୍ଜନ ମାନେ କଲା। କିନ୍ତୁ ଯାହାର ହଉଛୁ ଡେଲି ଠାକୁରକୁ ଠାକୁର ପାଖକୁ ଯିବା, ଅନ୍ୟକୁ ସାହାଯ୍ୟ କରିବା, ସେ କିନ୍ତୁ ବହୁତ ମାନେ ଦୁଃଖ ପାଏ। ସେଥିପାଇଁ ସେ କଣ କଲା? ତା ଗୁରୁଙ୍କ ପାଖକୁ ଗଲା। ଯାଇକି ସବୁ କଥା କହିଲା। କହିଲା, ମାନେ ଗୁରୁଦେବ, ଆମେ ତ ଦୁଇ ଜଣ ଏକା ସାଙ୍ଗରେ ଜନ୍ମ ହେଲୁ, ଦୁଇଟି ମାନେ ଦୁଇ ଜଣ ହଉଛୁ ଏକା ସାଙ୍ଗରେ ବଡ ହେଲୁ, ସବୁ କିଛି କଲୁ, ହେଲେ ମୋ ସହିତ ଏମିତି କଣ ପାଇଁ ହଉଛି? ତା ସହିତ ତ କାଇଁ ବିଲକୁଲ ବି ହଉନି। ସେଇଠୁ ଗୁରୁଦେବ କହିଲେ, ଆଚ୍ଛା, ତୁ ଏଥିପାଇଁ ତାର ମନ ଦୁଃଖ କରୁଛୁ। ହଉ ଶୁଣ, ଜନ୍ମରେ ସେମିତି କିଛି ଖରାପ କାମ କରିଥିବୁ, ସେଥିପାଇଁ ଏ ଜନ୍ମରେ ତତେ ସେଇଟା ଭୋଗିବାକୁ ପଡୁଛି। ସେ ଆ ପୂର୍ବ ଜନ୍ମରେ ସେମିତି କିଛି ମାନେ ଭଲ କାମ କରିଥିବ, କିନ୍ତୁ ଏ ଜନ୍ମରେ ଏମିତି ଖରାପ କାମ କରୁଛି। ପୂର୍ବ ଜନ୍ମର ଫଳ ଏ ଜନ୍ମରେ ପାଉଛି। ତେଣୁ ଏଥିରେ ଚିନ୍ତା କରିବାରେ କଣ ଅଛି? ତୁ ବିଲକୁଲ ବି ଚିନ୍ତା କରନା। ତୁ ତ କର୍ମ କରିଚାଲ, ଭଗବାନ ହିଁ ସବୁ ଫଳ ଦେବେ। ତେଣୁ ତୁ ଏ କଥା ନେଇକି ଜମା ବି ବ୍ୟସ୍ତ ହବାର କିଛି ନାହିଁ। ଏକଥା ଶୁଣିଲା ପରେ ଗୁରୁଦେବଙ୍କ ପାଖରୁ ସେ ଫେରି ଆସିଲା। ସେ ଯେତେବେଳେ ସେଇ କଥା ଭାବି ଭାବି ଫେରୁଥିଲା, ବାଟରେ ଦେଖିଲା ତା ସାଙ୍ଗ, ମାନେ ଯୋଉ ସାଙ୍ଗ ବହୁତ ବଦମାସ କରେ କରେ, ସେ ସାଙ୍ଗ ଗୋଟେ ଟଙ୍କାର ଥଳି ପାଇଲା। ସୁନା ଟଙ୍କା ବହୁତ କିଛି ତା ଭିତରେ ଥିଲା। ସେ ପାଇକି ଖୁସିରେ ଚାଲିଲା। ହେଲେ ଇଏ ତ ସେଇ କଥା ଭାବି ଭାବି ଆସୁଛି, ମୁଁ ବୋଧେ କିଛି ଭୁଲ କରିଛି। ଆସିକି ବାଟରେ ଆସି ପହଞ୍ଚିଲା ବେଳକୁ ଦେଖିଲା ତା ପାଦରେ ଗୋଟେ କଣ୍ଟା ପଶିଗଲା। ସେ ବହୁତ ମନ ଦୁଃଖ କଲା। କହିଲା, ଏମିତି କଣ କେହି କରନ୍ତି? ମୁଁ ଏତେ ପୂଜା କରୁଛି, ଏ କରୁଛି, ପୂର୍ବ ଜନ୍ମରେ କଣ କରିଥିଲି ମୋର ତ ଏଠି ମନେ ନାହିଁ, କଣ କିଛି ନାହିଁ। ଏ ଜନ୍ମରେ ମତେ କଣ ପାଇଁ ସେ ସବୁ ଭୋଗିବା ପାଇଁ ପଡୁଛି? ହେଲେ ତାକୁ ଦେଖନ୍ତୁ, ସେ କିଛି ବି କରୁନି, ସବୁ ଭୁଲ କାମ କରୁଛି, ତାପରେ ବି ଭଗବାନ ତାପରେ ଏତେ ଶାନ୍ତି, ଏମିତି କଣ ପାଇଁ କହିକି ସେ ବହୁତ ମନ ଦୁଃଖ କରି ପୁଣି ଥରେ ସେ ଗୁରୁଙ୍କ ପାଖକୁ ଗଲା। ଗୁରୁଦେବ ତାକୁ ବୁଝେଇ ଦେଲେ। କହିଲେ, ତୁ ବ୍ୟସ୍ତ ହନା। ତୋ ସହିତ ତୋ ଏମିତି କଣ ପାଇଁ ଭାବୁନୁ? ତୋ ସହିତ ଆହୁରି କିଛି ବଡ ହେବାକୁ ଯାଉଥିଲା। ହେଲେ ଭଗବାନ ତୋର ଏସବୁ କର୍ମ ପାଇଁ, ଭଲ କର୍ମ ପାଇଁ ତୋତେ ଗୋଟେ ଛୋଟ ମାତ୍ର କଣ୍ଟାଟେ ଭୁକିଲା। ସେଥିପାଇଁ ତୁ ଜମା ବି ବ୍ୟସ୍ତ ହନା, ସବୁବେଳେ କର୍ମ କରିଚାଲ। ଏଥିରୁ ଆମେ କଣ ଶିଖିଲେ? ଆମେ ଏଥିରୁ ଶିଖିଲେ ଯେ ସବୁବେଳେ କର୍ମ କରିବା, ଅନ୍ୟ ପ୍ରତି ଲୋଭ କରିବା ନାହିଁ। ଆମକୁ ଭଗବାନ ଯେତିକି ଦେଇଛନ୍ତି, ସେତିକିରେ ଆମେ ସନ୍ତୁଷ୍ଟ ହେବା ଆଉ ନିଜ କର୍ମ ପଥରେ ସବୁବେଳେ ଆଗେଇ ଚାଲିଯିବା। ଆମେ କିଏ ଜାଣେ ଆମ ଭାଗ୍ୟରେ ଆହୁରି କଣ ଲେଖା, ଭଲ ଜିନିଷ ଲେଖା ହେଇଥିବ। ତେଣୁ ସବୁବେଳେ ସଚୋଟ ରୁହନ୍ତୁ। କାହା ପ୍ରତି ହିଂସା, ଲୋଭ, କ୍ରୋଧ କିଛି ବି ରଖନ୍ତୁନି। ଭଗବାନ କାର୍ଯ୍ୟରେ ଲିପ୍ତ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।